ନମସ୍କାର ସାଙ୍ଗମାନେ। ପୁରୁଣା ବର୍ଷର ଶେଷ ଦିନରେ ଶେଷ ଖାଦ୍ୟ ଆମର ବିରିୟାନୀରେ ଶେଷ ହୋଇଥିଲା। ଆଉ ଆଜିକାଲି ପିଲାମାନଙ୍କର ତ ଖାଦ୍ୟ ହେଉଛି ବିରିୟାନୀ। ବିରିୟାନୀ ହେଉଛି ଫେମସ୍ ଖାଦ୍ୟ। ସେଥିପାଇଁ ପିଲାମାନଙ୍କ ଅର୍ଡ଼ର ଦ୍ୱାରା ଆମର ଘରେ ବିରିୟାନୀ ପ୍ରିପେୟାର କରିଥିଲୁ। ପିଲାମାନଙ୍କ ଅର୍ଡ଼ର ପୁଣି ବିରିୟାନୀଟା ମୁଁ ହିଁ ପ୍ରିପେୟାର କରିବି। ଯେହେତୁ ହଠାତ୍ ଆମର ପ୍ରୋଗ୍ରାମ୍ ହେଲା, ସେଥିପାଇଁ ଘରେ କେହି ନଥିଲେ, ସବୁ ମାର୍କେଟିଂ ମୁଁ ହିଁ କଲି। ଆମର ଚିକେନ୍ ବିରିୟାନୀ ପ୍ରିପେୟାର ହେବାର ଥିଲା। ଏଇ ଚିକେନ୍ ବିରିୟାନୀ ପାଇଁ ମୋତେ ପ୍ରାୟ 3 କେଜି ଚିକେନ୍ ଆଉ 2 କେଜି ଚାଉଳ ପାଇଁ ମୋତେ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗିଲା ପୁରା ବିରିୟାନୀ ପ୍ରସ୍ତୁତ ପାଇଁ। ଏମିତି ବିରିୟାନୀ କିଣିକି ଆଣିକି ଖାଇବା ଆଉ ଘରେ ପ୍ରସ୍ତୁତ ଭିତରେ ବହୁତ ତଫାତ୍। ଆଉ ମୁଁ ପ୍ରସ୍ତୁତ କଲା ଭିତରେ ପିଲାମାନେ ପୁରା ଏକ୍ସାଇଟେଡ଼ ହେଇଯାଇଥିଲେ, କେତେ ଶୀଘ୍ର ସରିବ ବିରିୟାନୀ, ଆମେ ଖାଇବୁ। ମୋତେ ପୁରା 3 ଘଣ୍ଟା ଲାଗିଗଲା କଟାକଟି କରିକି ବିରିୟାନୀଟା ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ପିଲାମାନେ ବହୁତ ବ୍ୟସ୍ତ ହେଇଗଲେ। ଆଉ 3 ଘଣ୍ଟା ପରେ ମୋର ବିରିୟାନୀଟା ପୁରା ପ୍ରସ୍ତୁତ ହେଇଗଲା। ବିରିୟାନୀଟା ପ୍ରସ୍ତୁତ ହେଇଗଲା ପରେ ମୁଁ ଡାଇନିଂକି ନେଇ ଆସିଲି। ନେଇ ଆସିକି ତାକୁ କଢ଼ାକଢ଼ି କରିକି ଫାଷ୍ଟ ପିଲାମାନଙ୍କ ପାଇଁ ବଢ଼ାବଢ଼ି କଲି। ବିରିୟାନୀ ପ୍ରସ୍ତୁତ ସହ ବଢ଼ାବଢ଼ି ଦାୟିତ୍ୱ ବି ମୋର ଥିଲା। ସେଥିପାଇଁ ମୁଁ ଡାଇନିଂକି ଏକାଥରକେ ପ୍ରିପେୟାର କରିକି ନେଇ ଆସିଲି। ବିରିୟାନୀ ପ୍ରସ୍ତୁତ ଭିତରେ ମୁଁ କଚମ୍ବର ବି ରେଡ଼ି କରିଦେଇଥିଲି। ଶେଷରେ ବିରିୟାନୀଟା ଆମର ଏଇଭଳି ଭାବରେ ପ୍ରସ୍ତୁତ ହେଇଗଲା। ବିରିୟାନୀଟା ପ୍ରସ୍ତୁତ ପରେ ପିଲାମାନଙ୍କ ପାଇଁ ପ୍ରଥମେ ବଢ଼ା ହେଲା। ବିରିୟାନୀଟା ପ୍ରସ୍ତୁତ ପରେ ପିଲାମାନଙ୍କ ପାଇଁ ପ୍ରଥମେ ବଢ଼ା ହେଲା। ଯେହେତୁ ବିରିୟାନୀଟା ମୁଁ ପ୍ରସ୍ତୁତ କରିଥିଲି, ପିଲାମାନଙ୍କୁ କହିଲି, ବିରିୟାନୀଟା ଖାଇକି କୁହ କେମିତି ହେଇଛି। ଆଉ ସେ ଖାଇଲା ପରେ କହିଥିଲେ, ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଥିଲା। ପୁରୁଣା ବର୍ଷ ପାଇଁ ଖାଦ୍ୟ ଏତିକିରେ ରହିଲା। ରହୁଛି, ଜୟ ଜଗନ୍ନାଥ।